আজি এই ভিডিଓ ମାଧ୍ୟମରେ ମହାପ୍ରଭୁ ନୃସିଂହନାଥଙ୍କ ଆବିର୍ଭାବ ଓ ମନ୍ଦିର ନିର୍ମାଣ ବିଷୟରେ ଜାଣିବାକୁ ପାଇବେ। ଜୟ ଜଗନ୍ନାଥ ବନ୍ଧୁଗଣ, PM ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ବନ୍ଧୁଗଣ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତରେ ମହାପ୍ରଭୁ ନୃସିଂହନାଥ ବିରାଡ଼ି ରୂପରେ ପୂଜା ପାଉଅଛନ୍ତି। କିମ୍ବଦନ୍ତୀ କୁହେ, ଏକ ସମୟରେ ମୂଷିକଦୈତ୍ୟ ନାମରେ ଏକ ଭୟଙ୍କର ଅସୁର ଥିଲା। ସେ ଲୋକମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲା। ନରହତ୍ୟା, ନାରୀ ନିର୍ଯାତନା ଭଳି ଅନେକ ପାପ କର୍ମରେ ଲିପ୍ତ ଥିଲା। ତାହାର ଅତ୍ୟାଚାର ଦେଖି ମହାପ୍ରଭୁ ବିଷ୍ଣୁ ଧରାଧାମରେ ଅବତୀର୍ଣ୍ଣ ହେଲେ। ମହାପ୍ରଭୁ ବିଷ୍ଣୁଙ୍କୁ ଦେଖି ମୂଷିକଦୈତ୍ୟ ଭୟରେ ଏକ ମୂଷା ରୂପ ଧରି ଦୌଡ଼ିବାକୁ ଲାଗିଲା। ମୂଷିକଦୈତ୍ୟର ମୂଷା ରୂପ ଦେଖି ମହାପ୍ରଭୁ ବିଷ୍ଣୁ ତତ୍କ୍ଷଣାତ୍ ବିରାଡ଼ି ରୂପ ଧରି ମୂଷିକଦୈତ୍ୟର ପଛେ ପଛେ ଗୋଡ଼ାଇବାକୁ ଲାଗିଲେ। କିନ୍ତୁ ମୂଷା ରୂପଧାରୀ ମୂଷିକଦୈତ୍ୟ ଗୋଟିଏ ଛୋଟ ଗାତ ଭିତରକୁ ପଶିଗଲା। ମହାପ୍ରଭୁ ବିଷ୍ଣୁ ବିରାଡ଼ି ରୂପ ଧାରଣ କରିଥିବାରୁ ଉକ୍ତ ଗାତକୁ ପଶି ପାରିଲେ ନାହିଁ। ତେଣୁ ବିରାଡ଼ି ରୂପରେ ସେହି ଗାତ ପାଖରେ ଜଗି ରହିଲେ, ଯାହାକି ଆଜି ମଧ୍ୟ ସେହି ବିରାଡ଼ି ରୂପରେ ନୃସିଂହନାଥ ନାମରେ ସେ ଗାତ ସମ୍ମୁଖରେ ପୂଜା ପାଉଅଛନ୍ତି। ଏହା ପୌରାଣିକ ମତ ଅଟେ। ଏହାର ଐତିହାସିକ ମତ ଅନୁସାରେ ଆଜକୁ ପ୍ରାୟ 800 ବର୍ଷ ପୂର୍ବେ ମନଭର ଗାଁର ହରି ଓ ଯମୁନା ନାମକ ପତିପତ୍ନୀ ଗନ୍ଧମାର୍ଦ୍ଦନ ପର୍ବତକୁ ଔଷଧୀୟ ଚେରମୂଳି ସଂଗ୍ରହ ପାଇଁ ଯାଇଥିଲେ। ସେମାନେ ଗୋଟିଏ ଗଛର ମାଟି ଭିତରେ ଥିବା ଚେରକୁ ପୋଡ଼ିବାକୁ ଲାଗିଲେ। ପ୍ରଭୁ ନୃସିଂହନାଥଙ୍କ ମୂର୍ତ୍ତିଟି ସେହି ଚେର ତଳେ ଥିଲା। ହରି ଓ ଯମୁନାଙ୍କ କୁରାହାଡ଼ି ବାଜିଯିବାରୁ ସେହି ମୂର୍ତ୍ତିରେ ଧାର ଧାର ହୋଇ ରକ୍ତ ବାହାରିବାକୁ ଲାଗିଲା। ଏହା ଦେଖି ଉଭୟ ପତି ପତ୍ନୀ ଭୟରେ ଦୌଡ଼ି ଦୌଡ଼ି ନିଜ ଘରକୁ ପଳାଇ ଆସିଲେ ଓ ନିଜ ଗ୍ରାମବାସୀମାନଙ୍କୁ ଘଟଣା ବିଷୟରେ ଅବଗତ କଲେ। ଏ କଥାଟି ବିଦ୍ୟୁତ୍ ଭଳି ଚତୁର୍ଦିଗରେ ପ୍ରଚାରିତ ହେଲା। ଶେଷରେ କଥାଟି ପାଟଣାଗଡ଼ ରାଜା ବୈଜଲ ସିଂଙ୍କ କାନକୁ ଗଲା। ରାଜା ବୈଜଲ ସିଂ ଯମୁନା ଏବଂ ହରିଙ୍କୁ ଡକରା ଦେଲେ। ଉଭୟ ପତି ପତ୍ନୀ ପାଟଣାଗଡ଼ ରାଜାଙ୍କ ପାଖକୁ ଗଲେ ଓ ଘଟିଥିବା ଘଟଣା ବିଷୟରେ ରାଜାଙ୍କୁ ଜଣାଇଲେ। ତାଙ୍କ କଥା ଶୁଣି ରାଜା ବୈଜଲ ସିଂ ସଙ୍ଗେ ସଙ୍ଗେ ନିଜର ସୈନ୍ୟ ସାମନ୍ତମାନଙ୍କୁ ଧରି ଗନ୍ଧମାର୍ଦ୍ଦନ ପର୍ବତ ଅଭିମୁଖେ ଯାତ୍ରା କଲେ। ସେଠାରେ ପହଞ୍ଚି ଯାହା ବି ଦେଖିଲେ, ରାଜାଙ୍କର ମନରେ ମୋଟେ ମଧ୍ୟ ବିଶ୍ୱାସ ହେଲା ନାହିଁ। ତାପରେ ରାଜା ମନ ଦୁଃଖ କରି ପୁଣି ନିଜ ରାଜ ଉଆସକୁ ଫେରି ଆସିଲେ। ସେହି ଦିନ ରାତିରେ ରାଜା ଶୋଇଥିବା ଅବସ୍ଥାରେ ମହାପ୍ରଭୁ ନୃସିଂହନାଥ ରାଜାଙ୍କୁ ସ୍ୱପ୍ନାଦେଶ ଦେଇ କହିଲେ, ରାଜା, ମୋତେ ଗନ୍ଧମାର୍ଦ୍ଦନର ଏହି ଜାଗାରେ ବିରାଡ଼ି ରୂପରେ ପୂଜା ଦେବୁ ଓ ଗୋଟିଏ ସୁନ୍ଦର ମନ୍ଦିରଟିଏ ନିର୍ମାଣ କରିବୁ। ଏହା କହି ମହାପ୍ରଭୁ ସ୍ୱପ୍ନରୁ ଚାଲିଗଲେ। ତାପରେ ରାଜା ସେଠାକୁ ଆସି ମାର୍ଜାର ରୂପରେ ଭଗବାନ ନୃସିଂହ ଠାକୁରଙ୍କୁ ପୂଜା କଲେ ଓ ସେଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କଲେ। ଆଜି ମଧ୍ୟ ପାଟଣାଗଡ଼ର ରାଜା ବୈଜଲ ସିଂଙ୍କ ଉତ୍ତରାଧିକାରୀମାନେ ଭଗବାନ ନୃସିଂହନାଥଙ୍କର ବିଶେଷ ପର୍ବପର୍ବାଣୀ ମାନଙ୍କରେ ପୂଜା ଉପକରଣ ମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣୁଛନ୍ତି। ଏହା ଥିଲା ମହାପ୍ରଭୁ ନୃସିଂହନାଥଙ୍କ ଆବିର୍ଭାବ ଓ ମନ୍ଦିର ନିର୍ମାଣ ବିଷୟବସ୍ତୁ ଉପରେ।